ନମସ୍କାର ସାଙ୍ଗମାନେ, ମୁଁ ଅମରନାଥ ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ଅସ୍କୁ। ଆଉ ଟାଇମ୍ ଆପ୍ରୋକ୍ସିମେଟଲି 10:30। ମୁଁ ଆଉ ମନୋଜ ଭାଇ ମିଶି ବାହାରିଛୁ ନୟାଗଡ଼ ଡିଷ୍ଟ୍ରିକ୍ଟ ପ୍ରମୁଖ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ। ଖରା ବି ମୁଣ୍ଡ ଉପରେ ହେଲାଣି, ବାସ୍ ମନରେ ଅନେକ ଉତ୍କଣ୍ଠା। ତେଣେ ମନୋଜ ଭାଇ ପୁରା ଭିକ୍ଟ୍ରି ସିମ୍ବଲ୍ ଦେଇ ଫୁଲ୍ ଏକ୍ସପ୍ରେସନ୍ରେ ଅଛନ୍ତି। ଜର୍ଣ୍ଣିର ଷ୍ଟାର୍ଟିଂ ଆମେ କଲୁ ଫତେଗଡ଼ ରାମ ମନ୍ଦିର। ଭୁବନେଶ୍ୱରରୁ ଫତେଗଡ଼ ଡିଷ୍ଟାନ୍ସ ଆପ୍ରୋକ୍ସିମେଟଲି 63 କିଲୋମିଟର। ମନ୍ଦିରଟି ହିଲ୍ ଟପ୍ରେ ରହିଅଛି। ଖୁବ୍ ସୁନ୍ଦର କାରୁକାର୍ଯ୍ୟ, ଚତୁର୍ଦିଗର ଦୃଶ୍ୟ ତ ବେଶ ମନୋରମ। ମନ୍ଦିରକୁ ପ୍ରବେଶ ପାଇଁ ବିଲକୁଲ ବି ପଇସା ପଡ଼େ ନାହିଁ, ବିଲକୁଲ ମାଗଣା। ଖୁବ୍ ସୁନ୍ଦର ବ୍ୟବସ୍ଥା ପରିଚାଳନା ରହିଅଛି। ବର୍ଷର କୌଣସି ସମୟରେ ବି ଆପଣ ଏଠାକୁ ଆସିପାରିବେ। ମନ୍ଦିରର ପାଦଦେଶରେ ଛୋଟ ବଡ଼ ଦୋକାନମାନ ରହିଅଛି। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ଜାନକୀ ଓ ଲକ୍ଷ୍ମଣଙ୍କର ଖୁବ୍ ସୁନ୍ଦର ଧଳା ମାର୍ବଲ ନିର୍ମିତ ପ୍ରତିମୂର୍ତ୍ତି ଆପଣ ଏଠାରେ ଦେଖିପାରିବେ। ଦର୍ଶନ ପରେ ଆମେ ବାହାରି ପଡ଼ିଲୁ ଆମର ସେକେଣ୍ଡ ଡେଷ୍ଟିନେସନ୍, ସେଠାରୁ କିଛି ଦୂରରେ ଥିବା ଶ୍ରୀ ସିଂହନାଥ ସ୍ୱାମୀ ମନ୍ଦିର। ଦ୍ୱୀପଟିକୁ ଏକ ଖୁବ୍ ସୁନ୍ଦର ଟି ବ୍ରିଜ୍ ଦ୍ୱାରା କନେକ୍ଟ କରାଯାଇଛି। ଏହି ସ୍ଥାନଟି ପିକନିକ୍ ପାଇଁ ଏକ ଖୁବ୍ ପସନ୍ଦଯୋଗ୍ୟ ଜାଗା। ଏହି ମନ୍ଦିରଟି ମହାନଦୀ ଶଯ୍ୟାରେ ଏକ ଦ୍ୱୀପ ମଧ୍ୟରେ ରହିଅଛି। ଦେବଦେବ ମହାଦେବଙ୍କର ଏହା ଏକ ଖୁବ୍ ପ୍ରାଚୀନ ମନ୍ଦିର ଅଟେ, ଯାହାକୁ ବଡ଼ମ୍ବା ରାଜ ପରିବାର ଦ୍ୱାରା ନିର୍ମାଣ କରାଯାଇଥିଲା। ସିଂହନାଥ ମହାପ୍ରଭୁଙ୍କ ଦର୍ଶନ ପରେ ଆମେ ବାହାରିଗଲୁ ସିଧାସଳଖ କଣ୍ଟିଲୋ ନୀଳମାଧବ। ଜଗତରନାଥ ଜଗନ୍ନାଥଙ୍କର ଆଦିପୀଠ ନାମରେ ଜଣାଶୁଣା ଏହି ସ୍ଥାନ ଓଡ଼ିଶାର ବେଶ ପ୍ରମୁଖ ଦର୍ଶନୀୟ ସ୍ଥାନ ଅଟେ। ଶଙ୍ଖକ୍ଷେତ୍ର ପୁରୀ ଯିବା ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ଏହିଠାରେ ନୀଳମାଧବ ରୂପେ ପୂଜା ପାଉଥିଲେ। ମନ୍ଦିରଟି ମହାନଦୀ କୂଳରେ ଅବସ୍ଥିତ। ଫାର୍ଷ୍ଟ ମନ୍ଦିରରେ ପ୍ରବେଶ କରି ଆମେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲୁ। ଏହାପରେ ଆମେ ମହାନଦୀର ବୋଟିଂର ମଜା ନେଲୁ। ମାତ୍ର 50 ଟଙ୍କାରେ ଆପଣ ଏହିଠାରେ ଖୁବ୍ ସୁନ୍ଦର ବୋଟିଂର ଏକ୍ସପିରିଏନ୍ସ ନେଇପାରିବେ। ତା ସହିତ 10 ଟଙ୍କା ଦେଇ ମନ୍ଦିରର ମ୍ୟୁଜିୟମ୍ ମଧ୍ୟ ଦେଖିପାରିବେ। ଏହାପରେ ଆମର ନେକ୍ସଟ ଡେଷ୍ଟିନେସନ୍ ଥିଲା ଦଶପଲ୍ଲା। ପାଖାପାଖି ସନ୍ଧ୍ୟା 5:30ଟାରେ ଆମେ ଦଶପଲ୍ଲାରେ ପହଞ୍ଚିଗଲୁ। ସେଠାରେ ପହଞ୍ଚି ଆମେ ଦଶପଲ୍ଲାର ରାଜପ୍ରସାଦ, ଜଗନ୍ନାଥ ମନ୍ଦିର ସହିତ ମହାବୀର କ୍ଷେତ୍ର ବୁଲିଲୁ। ସନ୍ଧ୍ୟା ଆଳତୀ ପରେ ଆମେ ଦଶପଲ୍ଲାରେ ହିଁ ନାଇଟ୍ ଷ୍ଟେ କରିବା ପାଇଁ ଡିସିସନ୍ ନେଲୁ। ଦଶପଲ୍ଲାରେ ଖୁବ୍ ଶସ୍ତାରେ ଆପଣଙ୍କୁ ରୁମ୍ ମିଳିପାରିବ। ଆମେ ମହାବୀର ଲଜ୍ରେ ଷ୍ଟେ କରିଥିଲୁ। ସେଠି ଆମର two bed per night room 300 ଟଙ୍କା ପଡ଼ିଥିଲା। ଖାଇବା ବି ଖୁବ୍ ଶସ୍ତା ଦଶପଲ୍ଲାରେ। ମର୍ଣ୍ଣିଂରେ ଉଠି ନେକ୍ସଟ ଡେ ପ୍ଲାନିଂ ପାଇଁ ଆମେ ବାହାରିଗଲୁ କୁଆଁରିଆ ଡ୍ୟାମ୍। ଫଟୋସୁଟ୍ ପାଇଁ କୁଆଁରିଆ ଡ୍ୟାମ୍ ଖୁବ୍ ସୁନ୍ଦର ପ୍ଲେସ୍। ତାପରେ ଆମେ ଡିଅର୍ ପାର୍କ ବୁଲିଥିଲୁ। ମର୍ଣ୍ଣିଂ ଟାଇମ୍, ସୋ ହରିଣ ସବୁ ସେପଟ କଣରେ ରହିଯାଇଥିଲେ। ସୋ ଆମେ ଭଲସେ ହରିଣ ବି ଦେଖିପାରିନଥିଲୁ। ବଟ୍ ଆପଣ ଯଦି 12ଟା ପରେ ଆସନ୍ତି ତ ଆପଣ ଆରାମସେ ହରିଣ ଦେଖିପାରିବେ। ପାଖାପାଖି 200 ହରିଣ ସେଠି ରହିଛନ୍ତି। ବିଲକୁଲ ଦେୟମୁକ୍ତ ଅଟେ। ବର୍ଷ ସାରା କେବେ ବି ଆପଣ ଆସିକି ସେଠି ଦେଖିପାରିବେ। ଡିଅର୍ ପାର୍କ ପରେ ପରେ ଆମେ ଚାଲିଲୁ ଜଷ୍ଟ 10 କିଲୋମିଟର ଦୂରରେ ଥିବା ରତ୍ନଗଣ୍ଡା ୱାଟରଫଲ୍। ପ୍ରକୃତି ପ୍ରେମୀଙ୍କ ପାଇଁ ଏହା ଏକ ଖୁବ୍ ସୁନ୍ଦର ସ୍ଥାନ। ମନସୁନ୍ ଟାଇମ୍ରେ ଫଟୋସୁଟ୍ ପାଇଁ ଏଇଟା ବେଷ୍ଟ ପ୍ଲେସ୍। ଅଗଷ୍ଟ ଷ୍ଟାର୍ଟିଂରୁ ନଭେମ୍ବର ମାସ ଏଣ୍ଡିଂ ପର୍ଯ୍ୟନ୍ତ ଏଠାକୁ ଆସିବାର ଠିକ୍ ସମୟ, କାହିଁକିନା ୱିଣ୍ଟର ଏଣ୍ଡ ବେଳକୁ ଏଠାକାର ଯେଉଁ ୱେଟା ଥାଏ, ୱାଟର ୱେଟା ପାଖାପାଖି ଶୁଖିଯାଏ। ରତ୍ନଗଣ୍ଡା ୱାଟରଫଲ୍ରେ ଗାଧୋଇ ସାରିବା ପରେ ଦଶପଲ୍ଲା ମାର୍କେଟରେ ଦହିବରା ଆଳୁଦମ ଖାଇ ଆମେ ସିଧା ଚାଲିଲୁ ଦାସିଆଜା ଇଣ୍ଟରନ୍ୟାସନାଲ୍ ଲାଇବ୍ରେରୀ ଆଣ୍ଡ ମ୍ୟୁଜିୟମ୍, ଉଦୟପୁର। ଦେଶ ବିଦେଶର ମୁଦ୍ରା, ପ୍ରାଚୀନ ବସ୍ତୁ, ପୁରାତନ ପୁସ୍ତକ, ବିଭିନ୍ନ ପ୍ରକାରର ହାତ ହତିଆର, ଏମିତି ବହୁତ କିଛି ଆପଣ ଏଠାକାର ମ୍ୟୁଜିୟମରେ ଦେଖିପାରିବେ। ଲାଇବ୍ରେରୀରେ ଖୁବ୍ ପୁରାତନ ପୁସ୍ତକ ସହିତ ଦାସିଆଜାଙ୍କର ଆତ୍ମଜୀବନୀ ତଥା ବହୁତ ଫଟୋଚିତ୍ର ଆପଣ ଏଠାରେ ଦେଖିପାରିବେ। ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ ଓ ବର୍ଷର କୌଣସି ସମୟରେ ବି ଆପଣ ଏଠାକୁ ଆସିପାରିବେ। ଓପନିଂ ଟାଇମ୍ ସକାଳ 10ଟା। ଏହାପରେ ଆମେ ସିଧା ଚାଲିଲୁ ଜାମୁକୋଣ ପାହାଡ଼ ଉପରେ ନିର୍ମିତ ମା ବୈଷ୍ଣୋଦେବୀ ମନ୍ଦିର। ସେଠାରେ ଖୁବ୍ ଗହଳି ଥିଲା। ଦର୍ଶନ ସାରି ଆମେ ସେଠାକାର ପାଖରେ ଥିବା ଶରଣକୁଳ ଲଡ଼ୁବାବାଙ୍କ ଦର୍ଶନ କଲୁ ଓ ସେଠାରେ ଦର୍ଶନ ସାରି ଦ୍ୱିପହର ହମ୍ବିଲ ସାରି ଆମେ ବାହାରି ପଡ଼ିଲୁ ଶିମିଳିଝର ୱାଟରଫଲ୍। ଶିମିଳିଝର ୱାଟରଫଲ୍ ବହୁତ ହି ସୁନ୍ଦର ୱାଟରଫଲ୍। ଏହାକୁ ଆପଣ ଅଗଷ୍ଟରୁ ମାର୍ଚ୍ଚ ମଧ୍ୟରେ ଆସିପାରିବେ। ଖୁବ୍ ଭଲ ଟାଇମ୍, ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ପ୍ରାକୃତିକ ଦୃଶ୍ୟ ମଜା ବି ନେଇପାରିବେ, ଝରଣାରେ ଗାଧେଇ ପାରିବେ। ଝରଣାରେ ଗାଧେଇ ସାରିବା ପରେ ମଜା ନେଇ ଆମେ ବାହାରିଲୁ ରାଜରଣପୁର। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ଜଣାଶୁଣା ରାଜରଣପୁରର ଜଗନ୍ନାଥ ମନ୍ଦିର 13ଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ମନ୍ଦିରର ପରିବେଶ ବେଶ ସୁନ୍ଦର। ମନ୍ଦିରର ପାଖକୁ ଲାଗି ରହିଥିବା ରଣପୁର ରାଜପ୍ରସାଦ, ଯାହା ରଣପୁର ରାଜବଂଶର 36 ବର୍ଷର ରାଜତ୍ୱର ଇତିହାସ ଗାଇ ସତେ ଯେମିତି ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ପଡ଼ି ରହିଛି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସାରି ଆମେ ବାହାରିଲୁ ନୟାଗଡ଼ ଜର୍ଣ୍ଣିର ଲାଷ୍ଟ ଡେଷ୍ଟିନେସନ୍ ମା ମଣିନାଗେଶ୍ୱରୀ ମନ୍ଦିର ପାଦଦେଶ ଆଡ଼କୁ। ମା ମଣିନାଗେଶ୍ୱରୀ ପାହାଡ଼କୁ ଚଢ଼ିଲା ବେଳେ ସମୁଦାୟ 16ଟି ମୋଡ଼ ପଡ଼ିଥାଏ। ଉପରର ଦୃଶ୍ୟ ବେଶ ମନୋରମ। ରାତ୍ରି ହେବା ପରେ ଆପଣ ଉପରୁ ସମ୍ପୂର୍ଣ୍ଣ ରାଜରଣପୁରର ନାଇଟ୍ ଲାଇଫ୍ ଭ୍ୟୁ ଦେଖିପାରିବେ। ମା ମଣିନାଗେଶ୍ୱରୀଙ୍କ ଦର୍ଶନ ପରେ ଆମେ ପୁଣି ଭୁବନେଶ୍ୱର ଆଡ଼କୁ ରିଟର୍ଣ୍ଣ କରିଥିଲୁ। 2 ଦିନର ଏହି ଟ୍ରିପ୍ ବେଶ ବଢ଼ିଆ ଥିଲା। ମାତ୍ର 1500 ଟଙ୍କା ବଜେଟ୍ରେ ଆମେ ଏହି ଟ୍ରିପ୍କୁ କମ୍ପ୍ଲିଟ୍ କରିଥିଲୁ। ଏଇ ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଟ୍ରିପ୍, ନୂଆ ଭିଡ଼ିଓ ଓ ନୂଆ ରୋମାଞ୍ଚକ କାହାଣୀକୁ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ପ୍ରଣାମ।